ଓଁ ସାଇରାମ, ବାବା ସାଇରାମ ଏବଂ ଭଗବାନ ଧନ୍ୱନ୍ତରୀଙ୍କୁ ମୁଁ ସ୍ମରଣ କରି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଗୁରୁ ଆୟୁର୍ବେଦିକ ଆଣ୍ଡ ଅର୍ଗାନିକକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଯେଉଁଟାକି ସମସ୍ତଙ୍କ ଘରେ ଏଇଟା ପରିଚିତ, ସେ ହେଉଛି ଭେଣ୍ଡି ବା ଓକ୍ରା। ତା'ର ଡିଟେଲ୍ସରେ ଆଜି ଆମେ ଜାଣିବା ବେନିଫିଟ୍ ସମ୍ପର୍କରେ। ଆକୁ ଆମେ ଖାଇବା ଦ୍ୱାରା ଆମର କ'ଣ ସବୁ ହେଲ୍ଥ ବେନିଫିଟ୍ ମିଳିପାରିବ। ତ ଚାଲନ୍ତୁ ଆମେ ଜାଣିବା ଗୋଟି ଗୋଟି କରି। Let's go. ଭେଣ୍ଡି ତ ସମସ୍ତେ ଆକୁ ଘରେ ଖାଇଥାନ୍ତି, ବିଭିନ୍ନ ପ୍ରକାର ରେସିପି ବନେଇକି। କିଏ ବନାଏ ଭଜା, କିଏ ତରକାରୀ, ତ ଡିଫରେଣ୍ଟ ଟାଇପ୍ ଅଫ୍ ରେସିପି ବନାଯାଏ। ବଟ୍ ଆମେ ଜାଣିନଥାଉ କ'ଣ ଆର ଏତେ ବଡ଼ ବେନିଫିଟ୍। ତ ଆସନ୍ତୁ ଜାଣିବା। ଯେପରି ଭେଣ୍ଡିରେ ରହିଛି ଫାଇବର, ତା ସହିତ ମିନେରାଲ୍ସ, ଭିଟାମିନ୍ ଏ, ଭିଟାମିନ୍ କେ, ତା ସହିତ ବେଟା କ୍ୟାରୋଟିନ୍, ଆଣ୍ଟି ଅକ୍ସିଡାଣ୍ଟ ପ୍ରପର୍ଟି ରହିଛି। ତା ସହିତ ହାଇ ପ୍ରୋଟିନ୍ ରହିଛି, ଯାହାକି ବଡି ପାଇଁ ପୁରାପୁରି ହେଲ୍ପଫୁଲ୍ ଅଟେ। ସବୁ ପ୍ରକାର ନ୍ୟୁଟ୍ରିସନ୍ ଭେଣ୍ଡିରେ ଭରପୁର ମାତ୍ରାରେ ରହିଛି। ତ ଭେଣ୍ଡି ଯଦି ଆପଣ 100 ଗ୍ରାମ ଖାଉଛନ୍ତି, ତେବେ ଆପଣ ସେଥିରେ 35 କ୍ୟାଲୋରି ପାଇବେ। ତ ଆପଣଙ୍କର ବହୁତ କମ୍ କ୍ୟାଲୋରି। ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ତେବେ ସେମାନଙ୍କ ପାଇଁ ଭେଣ୍ଡି ପୁରାପୁରି ହେଲ୍ପଫୁଲ୍ ରହିବ। ଯଦି ଆପଣ ଭେଣ୍ଡି ଖାଉଛନ୍ତି, ତେବେ ଆପଣଙ୍କ ୱେଟ୍ ଲସ୍ ହେବ, କାରଣ ଇଏ ଅଳ୍ପ ଯଦି ଆପଣ ଖାଇ ଦେଉଛନ୍ତି, ତେବେ ଆପଣଙ୍କ ପେଟ ପୁରିଲା ଭଳି ଲାଗିବ ଆଉ ଖାଇବାକୁ ଇଚ୍ଛା ହେବନି। ଏବଂ ଏଥିରେ ହେଭି ଆମାଉଣ୍ଟର ଫାଇବର ରହିଛି, ଯାହାକି ୱେଟ୍ ଲସ୍ କରିବାରେ ପୁରାପୁରି ଆପଣଙ୍କୁ ହେଲ୍ପଫୁଲ୍ କରିବ। ନେକ୍ସଟ ଏନାଦର ବେନିଫିଟ୍ ହେଉଛି, ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ଯେଉଁମାନଙ୍କର ମଧୁମେହ ସମସ୍ୟା ରହୁଛି, ରକ୍ତରେ ଶର୍କରା ପରିମାଣ ବହୁତ ମାତ୍ରାରେ ରହିଛି, ତେବେ ଭେଣ୍ଡି ସେମାନଙ୍କ ପାଇଁ ରାମବାଣ ସଦୃଶ୍ୟ ଅଟେ। ଯଦି ଆପଣ ଭେଣ୍ଡି ଖାଉଛନ୍ତି, ତେବେ ଆପଣଙ୍କ ବ୍ଲଡ଼ରେ ଯେଉଁ ସୁଗାର ଆମାଉଣ୍ଟ ରହିଛି, ସେଇଟା କମିଯିବ। କାରଣ ଭେଣ୍ଡିରେ ହେଭି ଆମାଉଣ୍ଟର ଫାଇବର ରହିଛି, ଯାହାକି ସୁଗାରକୁ ଆବଜର୍ପସନ୍ କରିବାରେ ପୁରାପୁରି ସାହାଯ୍ୟ କରିଥାଏ, ଗ୍ଲୁକୋଜକୁ ଆବଜର୍ପସନ୍ କରିଦେଇଥାଏ, ଇନ୍ସୁଲିନ୍ ଠିକ୍ ଭାବରେ ସିକ୍ରେସନ୍ ହେଇଥାଏ। ଏବଂ ଯଦି ଆପଣ ଭେଣ୍ଡିର ପାଣି ପିଉଛନ୍ତି, ଯଦି ଆପଣ ଗୋଟେ ଭେଣ୍ଡି ନେବେ, ତାକୁ ରାତିରେ ଗୋଟେ ଗ୍ଲାସ୍ ପାଣିରେ, ଏଇ ମୁଁ ଯେପରି କାଟିକି ପକାଇଛି, ଯଦି ଆପଣ ସେପରି ତାକୁ କାଟିକି ପକାଇଦେବେ ଗୋଟେ ଗ୍ଲାସ୍ ପାଣିରେ ଏବଂ ସକାଳୁ ଉଠି ସେଇ ଭେଣ୍ଡିକୁ ବାହାର କରିଦେବେ ଏବଂ ଯେଉଁ ପାଣି ରହିଲା, ତାକୁ ଯଦି ଛାଣିକି ଖାଲି ପେଟରେ ପିଇବେ, ତେବେ ଆପଣ ଗୋଟେ ମନ୍ଥ ଭିତରେ ଜାଣିପାରିବେ ଆପଣଙ୍କ ସୁଗାର କେତେ ରହିଛି। ନିଜେ ତା'ର ରେଜଲ୍ଟ ଦେଖିପାରିବେ। ତ ଆ ଦେହରେ ବହୁତ ବେନିଫିଟ୍ ରହିଛି। ଦେଖନ୍ତୁ ମୁଁ କିପରି କାଟିଛି। ଆକୁ ଫାଷ୍ଟ ପିସ୍ ପିସ୍ କରି କାଟିଦେବେ, ତାପରେ ମଝିରୁ କାଟିଦେବେ। ଭେଣ୍ଡିର ଯଦି ଆପଣ ମଞ୍ଜି ଖାଇପାରୁଛନ୍ତି, ତେବେ ମଧ୍ୟ ଏଇଟା ବହୁତ ଭଲ ହେବ। ତ ଭେଣ୍ଡି ପାଣିର ବହୁତ ଉପକାର ରହିଛି। ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଭେଣ୍ଡିର ପାଣି ପିଇପାରିବେ। ଅଦରୱାଇଜ୍ ଭେଣ୍ଡିର ମଧ୍ୟ ରେସିପି ବନେଇକି ଆପଣ ଖାଇପାରିବେ। ତ ସୁଗାର କଣ୍ଟ୍ରୋଲ କରିବାରେ ଭେଣ୍ଡି ପୁରାପୁରି ସାହାଯ୍ୟ କରିଥାଏ। ତ ଡାଇବେଟିସ୍ ପେସେଣ୍ଟ ମାନେ ଯଦି ଆକୁ ଖାଉଛନ୍ତି, ତେବେ ଇଏ ଇନ୍ସୁଲିନ୍ କ୍ରିଏସନ୍ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଇନ୍ସୁଲିନ୍ ଯାହାର ସିକ୍ରେସନ୍ ହେଉନି, ଯଦି ଆପଣ ଭେଣ୍ଡି ଖାଉଛନ୍ତି, ତେବେ ଇଏ ଇନ୍ସୁଲିନ୍ ସିକ୍ରେସନ୍ କରିବାରେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ। ଏନାଦର ବେନିଫିଟ୍ ହେଉଛି, ଯେଉଁମାନଙ୍କର ହାର୍ଟର କିଛି ପ୍ରୋବ୍ଲେମ୍ ରହୁଛି, ଯଦି ଆପଣ ଭେଣ୍ଡି ଖାଉଛନ୍ତି, ଇଏ ହାର୍ଟକୁ ସୁସ୍ଥ ରଖିବ, ବ୍ଲଡ଼ ସର୍କୁଲେସନ୍ କରିବାରେ ପୁରାପୁରି ସାହାଯ୍ୟ କରିଥାଏ। ତା ସହିତ ଯଦି ଆପଣ ଭେଣ୍ଡି ପାଣି ପିଇପାରିବେ, ତାହା ମଧ୍ୟ ଆପଣଙ୍କ ପାଇଁ ବେନିଫିଟ୍ ହେବ। ଭେଣ୍ଡି ମଧ୍ୟ କୋଲେଷ୍ଟ୍ରୋଲକୁ କଣ୍ଟ୍ରୋଲ କରିବାରେ ପୁରାପୁରି ସାହାଯ୍ୟ କରିଥାଏ। ଯଦି ଆପଣ ଭେଣ୍ଡି ଖାଉଛନ୍ତି କିମ୍ବା ଭେଣ୍ଡିର ପାଣି ପିଉଛନ୍ତି, ତେବେ ଆପଣ କୋଲେଷ୍ଟ୍ରୋଲ କଣ୍ଟ୍ରୋଲ ହୋଇପାରିବ, ଯେଉଁଟାକି ଏଲଡିଏଲ୍ ବା ବ୍ୟାଡ଼ କୋଲେଷ୍ଟ୍ରୋଲକୁ ଇଏ କମେଇଥାଏ। ଏଚଡିଏଲ୍, ଗୁଡ୍ କୋଲେଷ୍ଟ୍ରୋଲକୁ ବଢ଼େଇବାରେ ଭେଣ୍ଡି ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଆପଣ ଯଦି ଭେଣ୍ଡି ଡେଲି ଖାଇବେ, ତେବେ ଆପଣ କୋଲେଷ୍ଟ୍ରୋଲ କଣ୍ଟ୍ରୋଲ ହୋଇପାରିବ, ଆପଣ ସୁସ୍ଥ ଜୀବନଯାପନ କରିପାରିବେ। ନେକ୍ସଟ ହେଉଛି ଇଏ ଡାଇଜେସନ୍। ତା ସହିତ ଯଦି ଆପଣ କିଛି ପାଚକ କ୍ରିୟାରେ କିଛି ପ୍ରୋବ୍ଲେମ୍ ରହୁଛି, ଯେପରି ଗ୍ୟାସ୍, କନଷ୍ଟିପେସନ୍ ଭଳି ସମସ୍ୟା ରହୁଛି, ଯଦି ଆପଣ ଭେଣ୍ଡି ଖାଉଛନ୍ତି, ତେବେ ଆପଣ ସେସବୁ ସମସ୍ୟାରୁ ଅଟୋମେଟିକ୍ ମୁକ୍ତି ପାଇପାରିବେ। ଭେଣ୍ଡି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ସମସ୍ୟାରୁ ମୁକ୍ତ କରେ। ତା ସହିତ ଆପଣ ଯଦି କନଷ୍ଟିପେସନ୍ ବା କୋଷ୍ଠକାଠିନ୍ୟ ସମସ୍ୟା ରହୁଛି, ଆପଣ ଯଦି ଭେଣ୍ଡି ଖାଇବେ, ସେଥିରୁ ମୁକ୍ତି ପାଇପାରିବେ, କାରଣ ଏଥିରେ ଫାଇବର ରହିଛି, ଯାହାକି ଆପଣଙ୍କ ମୋସନ୍ ଠିକ୍ ଭାବରେ କ୍ଲିଅର୍ କରିବାରେ ପୁରାପୁରି ସାହାଯ୍ୟ କରିଥାଏ। ନେକ୍ସଟ ହେଉଛି, ଯେଉଁମାନେ ଆନେମିଆ ଭଳି ସମସ୍ୟାରେ ରହିଛନ୍ତି, ଯାହାର ଶରୀରରେ ବ୍ଲଡ଼ର ପରିମାଣ ବହୁତ କମ୍ ରହିଛି, ଆଇରନ୍ର ପ୍ରୋବ୍ଲେମ୍ ରହିଛି, ଆଇରନ୍ ଖୁବ୍ କମ୍ ମାତ୍ରାରେ ରହିଛି, ହିମୋଗ୍ଲୋବିନ୍ ଅଭାବ ରହିଛି, ଯଦି ସେମାନେ ସକାଳୁ ଉଠି ଭେଣ୍ଡିର ପାଣି ସେବନ କରିବେ କିମ୍ବା ଭେଣ୍ଡିର ରେସିପି ବନେଇ ଖାଉଛନ୍ତି, ତେବେ ହିମୋଗ୍ଲୋବିନ୍ର ମାତ୍ରା ବଢ଼ିବା ସହିତ ରକ୍ତ ଆପଣଙ୍କର ଠିକ୍ ଭାବରେ ବୃଦ୍ଧି ହେବ। ତା ସହିତ ଆଇରନ୍ ମାତ୍ରା ରହିବ ଠିକ୍ ଭାବରେ, ଯେତିକି ରହିବା କଥା ଆପଣଙ୍କ ଶରୀରରେ ରହିବ। ଯଦି ଆପଣ ସକାଳେ ଖାଲି ପେଟରେ ଭେଣ୍ଡି ପାଣି ଯଦି ଗୋଟେ ମାସ ପିଇବେ, ନିଜେ ଜାଣିପାରିବେ ଆପଣଙ୍କ ରକ୍ତର ପରିମାଣ କେତେ ବୃଦ୍ଧି ହେଉଛି। ଏନାଦର ବେନିଫିଟ୍ ହେଉଛି ଆଖିକୁ ସୁସ୍ଥ ରଖିବାରେ ଭେଣ୍ଡି ପୁରାପୁରି ସାହାଯ୍ୟ କରିଥାଏ, କାରଣ ଏଥିରେ ଭିଟାମିନ୍ ଏ ପ୍ରଚୁର ପରିମାଣରେ ରହିଛି, ଯିଏ ଆପଣଙ୍କ ଆଖିକୁ ସୁସ୍ଥ ରଖିବା ସହିତ ଯଦି କାହାର ମୋତିଆବିନ୍ଦୁ ଭଳି ସମସ୍ୟା ରହିଛି, ତେବେ ଯଦି ଆପଣ ଭେଣ୍ଡି ଖାଉଛନ୍ତି, ତେବେ ସେଥିରୁ ମଧ୍ୟ ଆପଣ ମୁକ୍ତି ପାଇପାରିବେ। ଭେଣ୍ଡି ବା ଅଦର ନେମ୍ ହେଉଛି ଓକ୍ରା। ତ ଓକ୍ରା, ଭେଣ୍ଡି ସବୁଆଡ଼େ ପରିଚିତ ଅଛି। ନେକ୍ସଟ ହେଉଛି ଯେଉଁମାନଙ୍କର ହାଡ଼ର କିଛି ପ୍ରୋବ୍ଲେମ୍ ରହୁଛି, ହାଡ଼ ମଜବୁତ କରିବାରେ ଭେଣ୍ଡି ପୁରାପୁରି ସାହାଯ୍ୟ କରିଥାଏ, କାରଣ ଏଥିରେ ଭିଟାମିନ୍ କେ ରହିଛି, ହାଡ଼କୁ ଶକ୍ତ କରେ। ତା ସହିତ ଯେଉଁମାନଙ୍କର କ୍ୟାନ୍ସର ପ୍ରୋବ୍ଲେମ୍ ରହିଛି, କାରଣ ଭେଣ୍ଡିରେ ଆଣ୍ଟି କ୍ୟାନ୍ସର ପ୍ରପର୍ଟି ରହିଛି, ଯାହାକି କ୍ୟାନ୍ସର ସେଲ୍କୁ କଣ୍ଟ୍ରୋଲ କରେ ଏବଂ ଯେପରି କୋଲନ୍ କ୍ୟାନ୍ସରରୁ ମଧ୍ୟ ରକ୍ଷା କରିବାରେ ଭେଣ୍ଡି ପୁରାପୁରି ସାହାଯ୍ୟ କରିଥାଏ। ସ୍କିନ୍କୁ ସୁସ୍ଥ ରଖିବାରେ ଭେଣ୍ଡି ପୁରାପୁରି ସାହାଯ୍ୟ କରିଥାଏ, ସ୍କିନ୍ ସହିତ ହେୟାର। ତ ଆପଣଙ୍କ ହେୟାରକୁ ସଫ୍ଟ ରଖେ, ତା ସହିତ ସାଇନ୍ କରିବାରେ ଭେଣ୍ଡି ମୁଖ୍ୟ ଭୂମିକା ଗ୍ରହଣ କରେ। ଯଦି ଆପଣଙ୍କ ସ୍କିନ୍ରେ କିଛି ପ୍ରୋବ୍ଲେମ୍ ରହୁଛି, ଆପଣଙ୍କ ସ୍କିନ୍ ଆଣ୍ଟି ଏଜିଂ ପ୍ରପର୍ଟିରେ ପୁରାପୁରି ଭେଣ୍ଡି ସାହାଯ୍ୟ କରିଥାଏ। ଯଦି ଆପଣଙ୍କ ଏଜିଂ ସମସ୍ୟା ରହୁଛି, ତେବେ ଯଦି ଆପଣ ସକାଳୁ ଉଠି ଭେଣ୍ଡିର ପାଣି ସେବନ କରିବେ କିମ୍ବା ଭେଣ୍ଡି ଖାଉଛନ୍ତି, ତେବେ ଆପଣଙ୍କର ଏଜିଂ ସମସ୍ୟାର ମୁକ୍ତି ପାଇପାରିବେ। ଆପଣଙ୍କ ସ୍କିନ୍ ଗ୍ଲୋ କରିବ। ଆପଣ ସ୍କିନ୍କୁ ଉପଯୁକ୍ତ ପୋଷକ ତତ୍ତ୍ୱ ଯୋଗାଇବାରେ ଭେଣ୍ଡି ପୁରାପୁରି ସାହାଯ୍ୟ କରିଥାଏ। ଭେଣ୍ଡିରେ ଆଣ୍ଟି ଅକ୍ସିଡାଣ୍ଟ ପ୍ରପର୍ଟି ରହିଛି, ଯାହାକି ଶରୀର ଭିତରେ ଥିବା ଫ୍ରି ରେଡ଼ିକାଲ୍ସ ଗୁଡ଼ିକୁ ରିମୁଭ୍ କରିଦେଇଥାଏ, ଶରୀରକୁ ସୁସ୍ଥ ରଖିବାରେ ପୁରାପୁରି ସାହାଯ୍ୟ କରିଥାଏ। ନେକ୍ସଟ ହେଉଛି ଯେଉଁମାନଙ୍କର କିଡ଼ନୀରେ ଷ୍ଟୋନ୍ ରହୁଛି, କିଡ଼ନୀ ଇନଫେକ୍ସନ୍ ରହୁଛି, ତେବେ ଯଦି ଆପଣ ଭେଣ୍ଡିର ପାଣି ସକାଳୁ ଉଠି ସେବନ କରୁଛନ୍ତି, ତେବେ ସେସବୁ ଡିଟକ୍ସ ହେଇଯିବ। 10ରୁ 15 ଦିନ ଭିତରେ ଆପଣ ଜାଣିପାରିବେ ଆପଣଙ୍କ କେତେ ରେଜଲ୍ଟ ଆପଣ ପାଇପାରୁଛନ୍ତି। ନେକ୍ସଟ ବେନିଫିଟ୍ ହେଉଛି ଭେଣ୍ଡିରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ରହିଛି, ଯାହାକି ଶରୀର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ପୁରାପୁରି ସାହାଯ୍ୟ କରିଥାଏ। ଯେଉଁମାନଙ୍କର ରୋଗ ପ୍ରତିରୋଧ ଶକ୍ତି ବହୁତ କମ୍ ଅଛି, ସେମାନେ ଯଦି ଡେଲି ଭେଣ୍ଡିର ସେବନ କରିବେ କିମ୍ବା ଭେଣ୍ଡିର ପାଣି ପିଉଛନ୍ତି, ତେବେ ସେମାନଙ୍କ ଶରୀର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ତ ଇମ୍ୟୁନିଟିକୁ ବୁଷ୍ଟ କରିବାରେ ଭେଣ୍ଡି ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତ ଯେଉଁମାନଙ୍କ ଭାଇରାଲ୍ ଇନଫେକ୍ସନ୍ ଭଳି ସମସ୍ୟା ରହୁଛି, ଯଦି ସେମାନେ ଭେଣ୍ଡିର ବ୍ୟବହାର କରିବେ, ତେବେ ସେଥିରୁ ମଧ୍ୟ ମୁକ୍ତି ପାଇପାରିବେ। ଭେଣ୍ଡିରେ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟି ରହିଛି, ଯାହାକି ଆପଣଙ୍କୁ ଇନଫ୍ଲାମେସନ୍ ମୁକ୍ତ କରିବାରେ ପୁରାପୁରି ସାହାଯ୍ୟ କରିଥାଏ। ତ ଜାଣିଲେ ଭେଣ୍ଡିର କେତେ ଗୁଡ଼ିଏ ଫାଇଦା। ଯଦି ଆପଣ ଭେଣ୍ଡିର ରେସିପି ବନାଉଛନ୍ତି କିମ୍ବା ଭେଣ୍ଡିର ପାଣି ଆପଣ ସକାଳୁ ଉଠି ଖାଲି ପେଟରେ ସେବନ କରୁଛନ୍ତି, ତେବେ ଆପଣ ଏସବୁ ସମସ୍ୟାରୁ ଅଟୋମେଟିକ୍ ମୁକ୍ତି ପାଇପାରିବେ। ତ ଆଜିଠାରୁ ଟ୍ରାଏ କରନ୍ତୁ ଭେଣ୍ଡି ଖାଇବା ପାଇଁ। ନିଜେ ସୁସ୍ଥ ରହିବା ସହିତ ଅନ୍ୟମାନଙ୍କୁ ସଜେସନ୍ କରନ୍ତୁ ଭେଣ୍ଡି ଖାଇବା ପାଇଁ। ଏଇ ଭିଡ଼ିଓଟି ଆପଣ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ସମସ୍ତଙ୍କୁ ନଲେଜ୍ ବାଣ୍ଟନ୍ତୁ। ତ ଯଦି ଆପଣ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିବେ। Thanks for watching. Bye bye, bye bye.